ପଶ୍ଚିମରେ ଅଗ୍ନିବର୍ଷା, ଝାରସୁଗୁଡ଼ାରେ ରେକର୍ଡ ହେଲା ଚଳିତ ସିଜନର ସର୍ବୋଚ୍ଚ ତାପମାତ୍ରା। ଝାରସୁଗୁଡ଼ାରେ 47 ଡିଗ୍ରୀ ଛୁଇଁଛି ଦିନର ତାପମାତ୍ରା। ଝାରସୁଗୁଡ଼ାରେ ମେ ମାସରେ ଏହା ସର୍ବକାଳୀନ ରେକର୍ଡ। ବୁଧବାର ତାପମାତ୍ରାକୁ ମିଶାଇ ଝାରସୁଗୁଡ଼ାରେ 6 ଥର ତାପମାତ୍ରା 47 ଡିଗ୍ରୀ ଉପରେ ରହିଛି। 1998 ମେ 28 ତାରିଖରେ ଝାରସୁଗୁଡ଼ାରେ ତାପମାତ୍ରା 48 ଡିଗ୍ରୀ ରେକର୍ଡ ହୋଇଥିଲା। ଗତକାଲି ରାଜ୍ୟରେ 45 ଡିଗ୍ରୀ ଉପରେ ଥିଲା 9ଟି ସହରର ତାପମାତ୍ରା। ଏପଟେ ଭୟଙ୍କର ହେଉଛି ଗ୍ରୀଷ୍ମ ପ୍ରବାହ, ଜଳୁଛି ପଶ୍ଚିମ ଓଡ଼ିଶା। ଉତ୍ତରରେ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ଟାଣ ଖରାରେ ବାହାରକୁ ବାହାରିବା ମୁସ୍କିଲ। ଆଗାମୀ 3 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ସେଠାରେ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ସେହିପରି କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଆଦିରେ ଉଷ୍ମ ରାତି ପାଇଁ ଆଲର୍ଟ ଜାରି ହୋଇଛି। ରାଜ୍ୟରେ 1, 2 ଏବଂ 3 ତାରିଖ ବେଳକୁ କାଳ ବୈଶାଖୀର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାତିରୁ କିଛିଟା ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ, ଆଉ ଆଗାମୀ 24 ଘଣ୍ଟା ଭିତରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ୱାର୍ଣ୍ଣିଂ ଆମର ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। ଆଉ ଗୁଳୁଗୁଳି ଆପଣ ଯେଉଁ କହୁଛନ୍ତି, ଗୁଳୁଗୁଳି ମୋଷ୍ଟଲି ଆମର ରହିବ, ଆଗାମୀ 5 ଦିନ ପାଇଁ ଗୁଳୁଗୁଳି ଦିଆଯାଇଛି। ଗୁଳୁଗୁଳି ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥାଏ, ଆଉ ସେଇଟା କଣ୍ଟିନ୍ୟୁ କରିବ। ଏପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ୍ କମିଶନର SRCଙ୍କ କଡ଼ା ନିର୍ଦ୍ଦେଶ। ଉତ୍ତର ଏବଂ ଦକ୍ଷିଣ ଡିଭିଜନର ମୋଟ 9 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି SRC। 9 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରି ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ସଚେତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC। ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ସୁମନ, ବର୍ତ୍ତମାନ ସମୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି 3 ଦିନ ଧରିକି, ତାତି ବଢ଼ିକି ରହିବ। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, 47 ଟପିଲା। ଏପଟେ ମଧ୍ୟ ଯେଉଁଭଳି ଭାବରେ SRC ସୂଚନା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଇଏ ଦୁଇଟି ବିଷୟରେ ଅପଡେଟ୍ ଜାଣିବାକୁ ଚାହିଁବୁ ସୁମନ। ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ ପାଣିପାଗ ବିଭାଗର ଯେଉଁ ଆକଳନ କରିଥିଲା ଯେ ଆସନ୍ତା 5 ଦିନ ଅର୍ଥାତ୍ ଏହା ପୂର୍ବରୁ ଯେଉଁ ଆକଳନ ରହିଥିଲା, 2 ଦିନ 3 ଦିନ ପୂର୍ବରୁ ଯେଉଁ ଆକଳନ ରହିଥିଲା ଯେ ରାଜ୍ୟରେ ତାପମାତ୍ରା ବଢ଼ିବ, ଏବଂ ଆପଣ ଦେଖନ୍ତୁ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ କାଲି ଅନୁଭୂତ ହୋଇଥିଲା, 47 ଡିଗ୍ରୀ ପାର କରିଛି ଝାରସୁଗୁଡ଼ା। ତାପରେ ପରେ ମଧ୍ୟ ଆପଣ ଦେଖିବେ 45 ଡିଗ୍ରୀ ଉପରେ 9 ସହର ରହିଛି, ଏବଂ ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ରହିଛି, ତାହାର ବୁଲେଟିନ୍ ଏବଂ ଯେଉଁ ଆକଳନ ରହିଥିଲା, ତାହାର ଆକଳନ ଯେତେବେଳେ ସରକାରଙ୍କୁ ଜଣାଯାଇଥିଲା, ତାପରେ ଏହା ଉପରେ ପ୍ରଶାସନ ଏବଂ ସରକାର ଏହାର ପଦକ୍ଷେପ ଗ୍ରହଣ କରିଛନ୍ତି। SRCଙ୍କ ତରଫରୁ ସମସ୍ତ ଯେଉଁ ରହିଛି ନର୍ଥ ଏବଂ ଯେଉଁ ରହିଛି ଆମର ହିଟ୍ ୱେଭ୍ ପାଇଁ ଯେଉଁ ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା ଏବଂ କନ୍ଧମାଳ, ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ SRCଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ପିକ୍ ଆୱାର ରହିଛି, ସେ ପିକ୍ ଆୱାରରେ କୌଣସି ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି। ଏବଂ ଯେଉଁ ମେଡ଼ିକାଲଗୁଡ଼ିକ ରହିଛି, CHC ମେଡ଼ିକାଲ ରହିଛି, ତା'ଠୁ ବଡ଼ ମେଡ଼ିକାଲ ରହିଛି, ଏବଂ ରାଜ୍ୟର ଜିଲ୍ଲାଗୁଡ଼ିକର ଜିଲ୍ଲା ଚିକିତ୍ସାଳୟ ରହିଛି, ସେଠି ହିଟ୍ ୱେଭ୍ ଜନିତ ସମସ୍ତ ପଦକ୍ଷେପ ନେବା ପାଇଁ, ତା ପୂର୍ବରୁ ସମସ୍ତ ପ୍ରିକସନ୍ ନେବା ପାଇଁ ମଧ୍ୟ SRCଙ୍କ ତରଫରୁ ମଧ୍ୟ ସମସ୍ତ ସୂଚନା ଜାରି କରାଯାଇଛି। ଏପଟେ ଯଦି ଆମେ ପାଣିପାଗ ଯଦି କଥା କହିବା, ତାହେଲେ ପାଣିପାଗରେ ଯଦି ଆଜି ଗୋଟିଏ ପଟେ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟପଟେ ମଧ୍ୟ ବର୍ଷା ପାଇଁ, କାଳବୈଶାଖୀ ପାଇଁ ମଧ୍ୟ ହିଟ୍ ୱେଭ୍ ଜାରି ହୋଇଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଥିଲା, ତାପରେ ଏହା ବୃଦ୍ଧି ପାଇଥିଲା, 3ରୁ 5 ଡିଗ୍ରୀ ମଧ୍ୟ ବୃଦ୍ଧି ପାଇଛି। ଆପଣ ଦେଖନ୍ତୁ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ପାଉଛି, କିନ୍ତୁ ତାପମାତ୍ରାଠୁ ଅଧିକ ବଳି ଯାଉଛି ଆର୍ଦ୍ରତା। ଆପଣ ଦେଖନ୍ତୁ ରାତିରେ, ଦିନରେ ତ ଯେଉଁଭଳି ଭାବେ ଆର୍ଦ୍ରତା ରହୁଛି, ଭୁବନେଶ୍ୱର ରାଜଧାନୀ କଥା ଯଦି କୁହନ୍ତୁ, ତାହା ଆର୍ଦ୍ରତା ମଧ୍ୟ ଅଧିକ ରହୁଛି, ରାତିରେ ମଧ୍ୟ ସେହିଭଳି ଆର୍ଦ୍ରତା ହିଁ ମଧ୍ୟ ରହୁଛି, ଯେଉଁଥିପାଇଁ ଲୋକେ ଗୁଳିଗୁଳି ହନ୍ତସନ୍ତ ହେଉଛନ୍ତି। ଏବଂ ଯେଉଁଭଳି ଭାବେ ମୌସୁମୀ ଆସିଛି, ମୌସୁମୀ ଫଳରେ କେତେବେଳେ ରାଜ୍ୟକୁ ମୌସୁମୀ ପ୍ରବେଶ କରିବ ଏବଂ ତାରି ଫଳରେ ରାଜ୍ୟବାସୀ ଖରା ଏବଂ ଗୁଳିଗୁଳିରୁ ଆଶ୍ୱସ୍ତି ମିଳିବ, ତାକୁ ନେଇ ମଧ୍ୟ ସମସ୍ତେ ଅପେକ୍ଷାରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ସ୍ଥିତି ଲାଗି ରହିବ, 2 କିମ୍ବା 3 ତାରିଖ ବେଳକୁ ରାଜ୍ୟରେ ଟିକେ ପରିବର୍ତ୍ତନ ଦେଖାଯିବ ବୋଲି ଯାହା ପାଣିପାଗ ତାତି ଏହି ଧାରା ଜାରି ରହିବ ଏବଂ ତାତି ଉପର ମୁହାଁ ରହିବ ଯେମିତି ଆପଣ ସୂଚନା ଦେଉଛନ୍ତି, ସେଥିପାଇଁ SRC ମଧ୍ୟ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ସତର୍କ ରହିବା ପାଇଁ। ଏବଂ ଏପଟେ ଆହୁରି 2ରୁ 3 ଦିନ ତାତି କଲବଲ କରିବ ଏବଂ ଗୁଳୁଗୁଳି ମଧ୍ୟ କଲବଲ କରିବ। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ତମାମ ସୂଚନା ପାଇଁ। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ସହିତ ଯୋଡ଼ି ହୋଇଥିଲେ ତମାମ ସୂଚନାରେ।